हेलो फ्रेंड्स, वेलकम टू माय चैनल। आज मु कहबी केमिति गुटिए आप रु आपण मासरे 5,000 10,000 भितर इनकम करि परिबे। ठीक अछि, या कोनोसी फेक नो या ओरिजिनल म पेमेंट प्रूफ भी देखिबे म नेक्स्ट वीडियो रे। तो ता पूर्व मु कहि रखु छी जे मोर असम ट्रेक चैनल को आपण सब्सक्राइब करंतु, जहा द्वारा मोर नेक्स्ट वीडियो रे नोटिफिकेशन आपण पाई परिबे। आउ किछि लोक भी कमेंट करछन्ती मते कि ଆମେ ଡିସ୍କ୍ରିପ୍ସନ୍ କ'ଣ ଜାଣିନା ହୁଏ। ଦେଖନ୍ତୁ ଏଇ ଡିସ୍କ୍ରିପ୍ସନ୍ ଯେଉଁ ଏଠି ଦେଖନ୍ତୁ ହାଉ ଟୁ ସେଭ୍ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ଟାଇଟଲ୍ ଲେଖା ହେଇଛି ଭିଡ଼ିଓର, ସେ ଟାଇଟଲ୍ ଉପରେ କ୍ଲିକ୍ କରି ଦେଖନ୍ତୁ ଡିସ୍କ୍ରିପ୍ସନ୍ ଖୋଲିଗଲା। ଠିକ୍ ଅଛି, ଏ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ୟାର, ସେ ଆପ୍ଟିର ସେ ଲିଙ୍କ୍ଟି ଆପଣ ଡାଉନଲୋଡ଼୍ କରିପାରିବେ ଡାଇରେକ୍ଟ ପ୍ଲେ ଷ୍ଟୋର୍ରୁ। ତ ସେଟା ହେଲା ୱାନ୍ ଏଡ୍ ଆପ୍, ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିଦେବେ, ନହେଲେ ପ୍ଲେ ଷ୍ଟୋର୍ରୁ ୱାନ୍ ଏଡ୍ ସର୍ଚ୍ଚ କରି ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି, ଏଟା ଲଗ୍ ଆଉଟ୍ ଦେଖାଉ ନାହିଁ, ନହେଲେ ମୁଁ ଆପଣ ରେଜିଷ୍ଟର କରି ଦେଖେଇ ଦେଇଥାନ୍ତି। ସିମ୍ପଲି କିଛି ନାହିଁ, ଆପଣ ଆପ୍ଟି ଓପନ୍ କଲା ପରେ ମାଗିବ ମୋବାଇଲ୍ ନମ୍ବର୍, ଇମେଲ୍ ଆଇ ଡ଼ି, ନାମ, ଫୁଲ୍ ନାମ, ଫୁଲ୍ ନେମ୍ ମାଗିବ, ଆଉ ଆଡ୍ରେସ୍ ମାଗିବ, ଆଉ ରେଫର୍ କୋଡ଼। ରେଫର୍ କୋଡ଼ ଆପଣଙ୍କୁ ଦେଖନ୍ତୁ ମୁଁ ଭିଡ଼ିଓ ସାଇଟ୍ରେ ଦେଖେଇ ଦେଉଛି, ଆପଣଙ୍କୁ ରେଫର୍ କୋଡ଼ ଲେଖା ହେଇଛି 6888KH, ସ୍ମଲ୍ ଲେଟର୍ରେ କେ ଏଚ୍ ରହିବ ଏଇଟା ଦେଖନ୍ତୁ। ଏଇ ରେଫର୍ କୋଡ଼ଟା ମାରିବେ ଆପଣ, ଯେଉଁଠାରେ ଏଇ ରେଫର୍ କୋଡ଼ ମାରିଲା ମାନେ ମୋ ସହିତ ଆପଣ ଜଏନ୍ ହେଇଗଲେ। ଠିକ୍ ଅଛି, ମୁଁ ବି ଯାହା ଇନକମ୍ କରିବି ଏଠାରୁ ଆପଣଙ୍କୁ କମିଶନ୍ ମିଳିବ, ଆଉ ଆପଣ ବି ଯାହା ଇନକମ୍ କରିବେ ମୋତେ ବି କମିଶନ୍ ମିଳିବ। ଠିକ୍ ଅଛି, ଆପଣ ଯେତେ ଯାହାକୁ ଇନଭାଇଟ୍ କରିବେ ଆପଣଙ୍କ ଜଏନ୍ ଦେଖନ୍ତୁ, ଏଠି ମାଇ ନେଟୱାର୍କରେ ଲେବେଲ୍ 9 ପର୍ଯ୍ୟନ୍ତ ଅଛନ୍ତି, ମୁଁ ଦେଖନ୍ତୁ ଜଣଙ୍କୁ କେବଳ ଜଏନ୍ କରିଛି, 6 ଟଙ୍କା ପାଇଛି। ଠିକ୍ ଅଛି, ଆଉ ଲେବେଲ୍ 2 108, ଲେବେଲ୍ 3 ଏଇଭଳି ବହୁତ ପଇସା ଏଠି ଆପଣ ଇନକମ୍ କରିପାରିବେ। ତ ଏଠାରେ ଗୋଟେ ରୁଲ୍ ନାହିଁ ଯେ କୌଣସି ପଇସାକୁ ଆପଣ ଏଠାରେ 3 ଟଙ୍କା, 10 ଟଙ୍କା କି 100 ଟଙ୍କା ବି ହେଲେ ଆପଣ ୱିଡ୍ର କରିପାରିବେ ବ୍ୟାଙ୍କରେ। ଠିକ୍ ଅଛି, ଏଠାରେ କୌଣସି ରୁଲ୍ ନାହିଁ ଯେ ଆପଣ ଏତିକି ଟଙ୍କା ନହେଲେ ଆପଣ ରିଡିମ୍ କରିପାରିବେନି। ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ମୁଁ ଦେଖେଇଦେଉଛି, ସେଟିଙ୍ଗ ଯାଇ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ମାଇ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି, ସେ ମାଇ ବ୍ୟାଙ୍କ ଆକାଉଣ୍ଟଟା ଲୋଡ଼ିଂ ନେଉଛି। ଦେଖନ୍ତୁ ମାଇ ବ୍ୟାଙ୍କ ଆକାଉଣ୍ଟଟା କ୍ଲିକ୍ କଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ତା'ପରେ ପ୍ଲସ୍ ଚିହ୍ନକୁ କ୍ଲିକ୍ କଲା ପରେ ଦେଖନ୍ତୁ ଦେଖନ୍ତୁ ବ୍ୟାଙ୍କ ନେମ୍, ବ୍ୟାଙ୍କ ଆଡ୍ରେସ୍, ବ୍ରାଞ୍ଚ ଆଡ୍ରେସ୍, ଆକାଉଣ୍ଟ ହୋଲ୍ଡର ନେମ୍, ବ୍ୟାଙ୍କ ଆକାଉଣ୍ଟ ନମ୍ବର, କନଫର୍ମ ଆକାଉଣ୍ଟ ନମ୍ବର, IFSC କୋଡ଼ କରି ଆଡ଼୍ କରିଦେବେ। ଠିକ୍ ଅଛି, ଆଡ଼୍ କରିସାରିଲା ପରେ ଫେରି ଆସି ପୁଣି ମାଇ ବାଲାନ୍ସ ଉପରେ କ୍ଲିକ୍ କରିବେ। ମାଇ ବାଲାନ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ୍ୟାସ୍ ଆଉଟ୍ ଗୋଟେ ଅପସନ୍ ଅଛି, ସେ କ୍ୟାସ୍ ଆଉଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଅଟୋମେଟିକ୍ ଆପଣ ଆକାଉଣ୍ଟରେ ପଇସାଟା 2 ଦିନ ଭିତରେ ପଳେଇ ଆସିବ। ଠିକ୍ ଅଛି, ତ ଏଇଟା ଚାମ୍ପ କ୍ୟାସ୍ ଆପ୍ ଭଳି ପ୍ଲାନ୍ ଗୋଟେ, ଯେ ଚେଞ୍ଜ ସିଷ୍ଟମ୍ ଟାଇପ୍ର, ମାନେ ଯେତେ ଲୋକଙ୍କୁ ଜଏନ୍ କରି ରେଫର୍ କରିବେ ଆପଣ ସେତେ କମିଶନ୍ ମିଳିବ। ଠିକ୍ ଅଛି, ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଯଦି ଭଲ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ।